भाई देखନ୍ତୁ ମୁଁ ମେସୋରୁ ଅର୍ଡ଼ର କରିଥିଲି ଗୋଟେ ପ୍ରୋଜେକ୍ଟର ଅର୍ଡ଼ର କରିଥିଲି କିନ୍ତୁ ଆସିଛି ପ୍ରୋଜେକ୍ଟର ଭିତରେ କ'ଣ ହେଲା ଏଇଟା ତାର କଭର ମୁଁ କାଢ଼ି ଦେଇଛି ବାହାରୁ ସବୁ ଦେଖନ୍ତୁ କୋଉ ଭଳିଆ କପଡ଼ା ଆଇଛି ଦେଖନ୍ତୁ ଗୋଟେ ପ୍ରୋଜେକ୍ଟର ବଦଳରେ ମୋତେ ଦିଆହେଇଛି କପଡ଼ା କୋଉ ଭଳିଆ ଅପରିଷ୍କାର କପଡ଼ା ଦେଖନ୍ତୁ ଦେଖନ୍ତୁ ଏଇ ସବୁ କପଡ଼ା ଆଇଛି ଏବେ ଡେଲିଭରି ହେଲେ ରିଟର୍ନ ମାରିବାକୁ ମାରିଥିଲି ରିଟର୍ନ ମାରିଥିଲି ଡେଲିଭରି ଆସି ନେବାକୁ ରିଟର୍ନ ନେବାକୁ ଆସିଛି ଏବେ ମୁଁ ଏଇଟା ନେଉଛି ରିଟର୍ନ ଦେବି ଏବେ ତାର ଏଇ ଦଳି ସବୁ ଆସିଥିଲା ଏଇ କଭର ଦୁଇଟା ଆସିଥିଲା ଦେଖନ୍ତୁ ଏଇଟା ସବୁ ରିଟର୍ନ ମାରିବା ଏବେ ରିଟର୍ନ କାଲି କରିଥିଲି ଆଜି ଆସିଛନ୍ତି ରିଟର୍ନ ଡେଲିଭରି ଆସିଛି ଏବେ ନେଇକି ଯାଉଛି ମୁଁ ଦଉଛି ତ ଦେଖ କରୁନ ତା କାମ କରୁନ କ'ଣ କାମ କିଛି ନାହିଁ ନବ ଖାଲି ପ୍ୟାକ୍ ହେଇକି ଯିବ ହୁଁ ଖାଲି ପ୍ୟାକିଂ ହବ ତା ଉପରେ ଷ୍ଟିକର ମରା ହବ ତାର